ପିଲାମାନେ ଶୁଭ ସକାଳ। ଆଜି ଆମେ ଜ୍ୟାମିତିର ମୌଳିକ ଧାରଣା ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିବା ଜ୍ୟାମିତି କ'ଣ। ଜ୍ୟାମିତି ଜ୍ୟାମିତି ଜ୍ୟା ଯୁକ୍ତ ମିତି। ଜ୍ୟା ଅର୍ଥ କ'ଣ? ଜ୍ୟା ଅର୍ଥ ହେଲା ଭୂମି। ଜ୍ୟା ଅର୍ଥ ହେଲା ଭୂମି। ମିତି ଅର୍ଥ ହେଲା ମାପ ବା ପରିମାପ। ତେଣୁ ଭୂମିର ମାପ ଜ୍ୟାମିତି ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ଆମର ଜମିର ମାପ କରାଯାଏ। ଘର କାରଖାନା ଇତ୍ୟାଦି ତିଆରି ହେବ, ତାର ମାପ କରାଯାଏ। ତେଣୁ ଗଣିତର ମୁଖ୍ୟ ଅଙ୍ଗ ଗୋଟିଏ ହେଲା ଜ୍ୟାମିତି। ତେଣୁ ସେଇ ଜ୍ୟାମିତିର ମୌଳିକ ଧାରଣା ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆସିବ ବିନ୍ଦୁ। ବିନ୍ଦୁ ଆଚ୍ଛା ପିଲାମାନେ, ବିନ୍ଦୁ ତମେ ଜାଣିଥିବ। ବିନ୍ଦୁ କ'ଣ? ବିନ୍ଦୁ ଆମେ କଲମ ମୁନରେ ବା ପେନସିଲ ମୁନରେ କାଗଜରେ ଆମେ ଜଷ୍ଟ ଗୋଟେ ମୁନଟିଏ ପକେଇଦବା। ଦେଖ, ଏଇଟା ହେଲା ବିନ୍ଦୁ। ଆଚ୍ଛା, ଏଇ ବିନ୍ଦୁକୁ ଦେଖି ଆମ ମନରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଧାରଣା ଆସୁଥିବ। କାରଣ ଏ ବିନ୍ଦୁକୁ ଆମେ ମାପି ପାରିବା କିରେ? ନାହିଁ। ଏହାର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ମଧ୍ୟ ନାହିଁ। ତା ଅର୍ଥ ବିନ୍ଦୁ ତାର ଅବସ୍ଥିତି ଅଛି। ବିନ୍ଦୁର ଅବସ୍ଥିତି ଅଛି, ମାତ୍ର ବିସ୍ତୃତି ନାହିଁ। ଲେଖ ପିଲାମାନେ, ବିନ୍ଦୁ ଏକ ଜ୍ୟାମିତିକ ଚିତ୍ର ଯାହାର ଅବସ୍ଥିତି ଅଛି, ଲୋକେସନ ଅଛି, ଅବସ୍ଥିତି ଅଛି, ମାତ୍ର ବିସ୍ତୃତି ନାହିଁ। ବିସ୍ତୃତି ନାହିଁ। ଲେଖିଲେ ପିଲାମାନେ, ବିନ୍ଦୁ ଏକ ଜ୍ୟାମିତିକ ଚିତ୍ର ଯାହାର ଅବସ୍ଥିତି ଅଛି, ମାତ୍ର ବିସ୍ତୃତି ନାହିଁ। ଏଇ ବିନ୍ଦୁରୁ ହିଁ ସବୁ ସୃଷ୍ଟି। ଯେତେ ସବୁ ଆମେ ଚିତ୍ର କରୁଛନ୍ତି, ସରଳ ରେଖା ହେଉ, ରେଖାଖଣ୍ଡ ହେଉ, ରଶ୍ମି ହେଉ, ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, ଯାହା ବି ହେଉ, ସବୁ ଏଇ ବିନ୍ଦୁରୁ ହିଁ ସୃଷ୍ଟି। ମନେ ରଖିଥିବ, ବିନ୍ଦୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନାହିଁ। ତାପରେ ଆମେ ଆଲୋଚନା କରିବା ସରଳ ରେଖା। ସରଳ ରେଖା ସରଳ ରେଖା ଏକ ସିଧା ରେଖା। ଦେଖ, ଏଇଟା ହେଲା ସରଳ ରେଖା। ସରଳ ରେଖା ଏକ ସିଧା ରେଖା ଯାହାର ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ। ସରଳ ରେଖା ଉଭୟ ଦିଗକୁ ବର୍ଦ୍ଧିତ ହୋଇଥାଏ। ତେଣୁ ଦୁଇ ପଟରେ ଗୋଟିଏ ସିଧା ରେଖାର ଦୁଇ ପଟରେ ଦୁଇଟି ତୀର ଚିହ୍ନ ଦେଲେ ଆମେ ଜାଣିବା ସେଇଟା ଗୋଟିଏ ସରଳ ରେଖା। ବୁଝିପାରିଲେ ପିଲାମାନେ? ସରଳ ରେଖା, ଲେଖ, ସରଳ ରେଖା ଏକ ସିଧା ରେଖା ଯାହା ଉଭୟ ଦିଗକୁ ବର୍ଦ୍ଧିତ ହୋଇଥାଏ। ଉଭୟ ଦିଗକୁ ସରଳ ରେଖା ଏକ ସିଧା ରେଖା
ଯାହା ଉଭୟ ଦିଗକୁ ବର୍ଦ୍ଧିତ ହୋଇଥାଏ। ବର୍ଦ୍ଧିତ ହୋଇଥାଏ। ସରଳ ରେଖାର ଆରମ୍ଭ ନାହିଁ କିମ୍ବା ଶେଷ ମଧ୍ୟ ନାହିଁ। ତାମାନେ ଆମେ ଗୋଟିଏ ସରଳ ରେଖାକୁ ଦେଖ, ଏଇଟା ଗୋଟିଏ ସରଳ ରେଖା। ଗୋଟିଏ ସିଧା ରେଖାର ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଦେଇ ଆମେ ସରଳ ରେଖାକୁ ସୂଚିତ କରନ୍ତି। ଏବଂ ଏହାର ଗୋଟିଏ ବିଶେଷତ୍ୱ ହେଲା ଆମେ ସରଳ ରେଖାକୁ ମାପି ପାରିବା ନାହିଁ। ସରଳ ରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ। ଆମେ କ'ଣ କରିବା, ଏଇ ସରଳ ରେଖାକୁ କେମିତି ତା ନାମକରଣ କରିବା ନା, ସରଳ ରେଖା ଉପରେ ଦୁଇଟି ବିନ୍ଦୁ ଦବା। ଦୁଇଟି ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ୟା ନାଁ ଦେଲି କ, ୟା ନାଁ ଦେଲି ଖ। ଏଇ କ ଖ ବିନ୍ଦୁ ଦ୍ୱାରା ଆମେ କ'ଣ କରିବା, ସରଳ ରେଖାକୁ ନାମକରଣ କରିପାରିବା। କେମିତି ଲେଖିବା? କ ଖ ସରଳ ରେଖା ଏମିତି ଲେଖାଯିବ। এই দেখো ক খ সরল রেখা এমতি লেখিনে আমি তো কোন পড়িবা, ক খ সরল রেখা। বুঝিপাল পিলামানে? এবং সরল রেখা অসংখ্য বিন্দুর সমাহারর সৃষ্টি। গোটিয়ে সরল রেখা উপরে অসংখ্য বিন্দু থায়। অসংখ্য বিন্দুକୁ ନେଇ ଗୋଟିଏ ସରଳ ରେଖା ଗଠିତ। ବୁଝିହେଲା ପିଲାମାନେ? ଆମେ ବର୍ତ୍ତମାନ ଜ୍ୟାମିତିରେ ବିନ୍ଦୁ ଆଉ ସରଳ ରେଖା ସମ୍ବନ୍ଧରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ଆଉ ଅନ୍ୟ ଯେଉଁ ମୌଳିକ ଧାରଣା ଅଛି ରେଖାଖଣ୍ଡ, ରଶ୍ମି, ତା ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ। ତମେ ବର୍ତ୍ତମାନ ବିନ୍ଦୁ ଆଉ ସରଳ ରେଖା ମୁଁ ଯାହା ଲେଖିଦେଲି ତାକୁ ପଢ଼ ଏବଂ ବିଭିନ୍ନ ନାମକରଣ କରି 5-6ଟି ଲେଖାଏ ସରଳ ରେଖା ସମସ୍ତେ ଅଙ୍କନ କର। ଧନ୍ୟବାଦ।